ସିନା ଏତେ ପାୱାର ନାହିଁ କିନ୍ତୁ ମେସିନଟା ବହୁତ ପାୱାର ଏଇଟା ପାୱାର ଅଛି ଏଇଟା ନା ହଁ ଭାଗ ମାଗ କଣ ଏତେ କଲୁ ସେଟା ରଖିଲେ ସେ ମନ୍ତି ଯାଉଛି ଉପରେ କ୍ୟା ଆ ଆଇଜି ଆଇଜି ଡଲାର ହିସାବରେ ହେଇଥିବ ସେଇଥିପାଇଁ କଷ୍ଟଲି ଟିକେ ହେଇଥିବ କିନ୍ତୁ ଏଇ ମାର୍କେଟରେ କିଣିଲେ ଟିକେ କମ୍ ନା ନା ଆର ମେସିନଟା ସେଠି ଯୋଉ ପକଉଛନ୍ତି ଶାଗୁଣା ଖାଇରେ କୋଡ଼ିଏଟା ଖଣ୍ଡେ ଏଇ ବଞ୍ଚି ପକଉଛନ୍ତି କିନ୍ତୁ ସେ ଯେତିକି କଲେ କଲେ ସବୁ ଏଇଟା ଦାମୀ ମେସିନଟା ମେସିନ ଅଛି ବୋଧେ ମଉସା ଦେଖୁନ୍ ତମ ଆର କେତେ 7000 ପାୱାର ତୁ ବଟି ଚାଲୁ ଉପରେ